खोर्धा जटणी ब्लक मदनपुर पंचायत देउलियापाटनारे भुसुड़ा पानी जल प्रकल्प पाणिकुंड निम्नमानर काम जोगु एक कोटी टंका व्ययरे निर्मित जल प्रकल्प अचल हेबा सह ग्रामवासी पाणी छटपट हेउथिबा अभियोग करिछते। सेपटे निर्वाही जंत्री कहिछन्ति प्रकल्प सचल करिबाकु न्याय जाउछि त्वरित पदक्षेप। स्थानीय बासिन्दांकर कहिबा अनुसार अति निम्नमानर निर्माण जोगु व्यवहार पूर्वरु ही भुसुड़ी जाइछि जल प्रकल्पर पाणिकुंड। आमे आपणंकु देखाउछु खोर्धा जटणी ब्लक पदनपुर पंचायत देउलिया पाटणा पानीय जल प्रकल्पर अचलावस्था। सूचना अनुयायी एही प्रकल्प पै जिला जल और परिमल विभाग खर्च करिछि एक कोटीरु अधिक टंका, किंतु स्थानीय बासिन्दांकु दिनटिए भी एठारु जल जोगाण होइपारिनि, सुविधा पाई नहांती, से सबुरे दुर्नीति होइथिबारु सबु किछि खत खाउछि। पाइप नहीं पानी जीव कुआडे कुआडे पानी नहीं ना किछि नहीं, आमे भारी नरखर होउछु पबो ए द्वार से द्वार पानी कुओ सुखी जाउछि। गवर्नमेंट रु पैसा नहीं प्रकल्प आरंभ कले जो आरंभ हला कोउथिबे आरंभ हला पाइप देले कोउठि जो पाइप लागछि गोटे गोटे पाइप फाळे फाळे जागर दिया छि गाँ भितर पाइप आसी ना कि का को सुविधा भी ना किसी सुविधा लोक मैंने पाइप पाइप रखी सुविधा अच्छी लोक मैंने बाहर पा बोक आचरा पा पीस तेज देउलिया पाटणा पानी जल प्रकल्प सठिक भाव कार्यक्षम हेले उपकृत हेबे आखपाखर तीनोटी साही बासिंदा। तेणु स्थानीय बासिंदा तुरंत जल प्रकल्प कूर मरामती दावी कर जिला जल और परिवहन विभाग निर्वाही जंत्री भी तुरंत एही समस्यार समाधान करने को पदक्षेप पानीटा आम गाँव को आसुनी कि आम उपाय पाइन से कूह खोला है न खोला है से कूह खोला नई आम भल पा खाऊ पा जमा आसार ना से कूह खोला कूह भी पोखर सुखी जाए नजर को बर्तन आसा देवलियापाटना सोर्सटा खराब होती आपले ମୁଁ ତାକୁ କିଭଳି ଭାବରେ ତାକୁ ସୋର୍ସଟାକୁ ପୁନରୁଦ୍ଧାର କରି ଏବଂ ଯଦି ପୁରା ଗ୍ରାମକୁ କେମିତି ପାଣି ଯିବ ତାର ତଦାରଖ କରି ମୁଁ ଦିନେ ଦୁଇ ଦିନ ଭିତରେ ତାର ଏଷ୍ଟିମେଟ୍ ଦେଇ। ପାଞ୍ଚ ବର୍ଷ ହେଲାଣି ନିର୍ମାଣ ପରେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ଦେଉଳିଆ ପାଟଣା ଜଳ ପ୍ରକଳ୍ପ। ତେଣୁ ଜଳକଷ୍ଟ ନିଦାନ ପାଇଁ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ସନ୍ତୋଷ ବାରି, News18 ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ଆଜିଠାରୁ ଟିଟିଲାଗଡ଼ର ସମସ୍ତ କୋର୍ଟ କଚେରୀ, ଅଫିସ ଓ ଟ୍ରେଜେରୀ ସ୍ୱାଭାବିକ ଭାବେ କାର୍ଯ୍ୟକ୍ଷମ ହୋଇଛି। 2018 ନଭେମ୍ବର ପହିଲାରୁ ଚାଲିଥିବା ଏହି ଆନ୍ଦୋଳନ ଏବେ ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଲାଗୁ ହେବା କାରଣରୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ବୋଲି କହିଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି। ତେବେ ମଙ୍ଗଳବାରରୁ କୋର୍ଟ କଚେରୀ ଖୋଲିଥିଲେ ମଧ୍ୟ 20 ତାରିଖ ଯାଏ ଓକିଲମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନିର୍ବାଚନ ଆଚରଣ ବିଧି ହଟିବା ପରେ ପୁନର୍ବାର ଜିଲ୍ଲା ମାନ୍ୟତା ଦାବି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଲାଗି ଯେହେତୁ ସିଡ୍ୟୁଲ୍ ଟାଇମ୍ରେ ଇଲେକ୍ସନ୍ ହେବାର୍ ଲାଗି ଯାଉଛେ, ଆଉ ଏଇଟା ଆଗରୁ ଆମର ବି କମିଟମେଣ୍ଟ ଥିଲା ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ତକ ଆମର ଷ୍ଟ୍ରାଇକ୍ଟା ଲାଗୁ ଚାଲୁ ରଖମା, ଆଉ ଆନ୍ଦୋଳନ ଜାରି ରହିବା କିନ୍ତୁ ସ୍ଥଗିତ ରହିବା। ଆନ୍ଦୋଳନ ଚାଲିଛେ କିନ୍ତୁ ସ୍ଥଗିତ ରଖିଛୁଁ, ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସବାର ତକ ଇଲେକ୍ସନ୍ ସରିଲା ପରେ ଫେର୍ ନୂତନ ମିଟିଂ କରିକିରି ଆମେ ଆଉ ଥରେ ପରବର୍ତ୍ତୀ ପଦକ୍ଷେପ ନେମୁ। ବର୍ତ୍ତମାନ ବନ୍ଦ ହେଇନି କିନ୍ତୁ ସ୍ଥଗିତ ରଖାଯାଇଛି। ଦୁବାଇରେ ଚାକିରି କରି ଭଲ ଦରମା ପାଇବା ସହ ପରିବାର ଦୁଃଖ ଦୂର କରିବା ଆଶା ମୌଳିବା ସହ ଏବେ ସୁରକ୍ଷିତ ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି 40 ଜଣ ଯୁବକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଓ କବି ସୂର୍ଯ୍ୟନଗର ବ୍ଲକର 40 ଜଣ ଯୁବକଙ୍କ ପରିବାର ଏବେ ପ୍ରଶାସନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିଛନ୍ତି। କୌଶଳକ୍ରମେ ଦୁବାଇରୁ ଖସି ଆସିଥିବା କିଛି ଯୁବକ ସେଠାରେ ଫସି ରହିଥିବା ସେମାନଙ୍କ ବନ୍ଧୁଙ୍କ ଦୁର୍ଦ୍ଦଶାର ଭିଡିଓ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖାଇଛନ୍ତି। କିଏ ପରିବାରର ଆବଶ୍ୟକତା ପାଇଁ ତ ଆଉ କିଏ ମୋଟା ଅଙ୍କର ଦରମା ଲୋଭରେ ଯାଇଥିଲେ ଦୁବାଇ।
ହେଲେ ଦିନ କେଇଟା ଭିତରେ ଦଲାଲ ସେମାନଙ୍କ ଜୀବନ ଦୁର୍ବିସହ କରିଦେଲା ବୋଲି ଅଭିଯୋଗ କରିଛନ୍ତି ସେଠାରେ ଫସିଥିବା 40 ଜଣ ଯୁବକ। ଦୁବାଇର ଏକ ଘରୋଇ କମ୍ପାନୀରେ କାମ କରିବାକୁ ଗତ ବର୍ଷ ନଭେମ୍ବରରୁ ଯାଇଛନ୍ତି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ଖଲିକୋଟ ବ୍ଲକର 40 ଜଣ ଯୁବକ। ହେଲେ ମାସ ମାସ କାମ କରିବା ପରେ ବି ଦରମା ନ ଦେବା ସହ ଅଭିଯୋଗ କରିବାରୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଏମାନେ। ଏହାର ଏକ ଦୃଶ୍ୟ ମଧ୍ୟ ଯୁବକମାନେ ଭାଇରାଲ କରିଛନ୍ତି। ଏବେ ପରିବାର ଲୋକେ ସେମାନଙ୍କ ସମ୍ପର୍କୀୟଙ୍କୁ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ମୋ ପୁଅ ଯାଇଛି ନଭେମ୍ବର 18ରୁ ମୋ ପୁଅ ଯାଇଛି 18ରୁ ଯାଇଛି ଯେ ଏ ପର୍ଯ୍ୟନ୍ତ ସେ ପଇସାଟେ ଦେଇନାହିଁ, କିନ୍ତୁ ପଇସା ଦେବାର ତ ତେଣିକି ଥାଉ ପିଲା ବି ମଧ୍ୟ ଭାତ ଗଣ୍ଡେ ଖାଇବାକୁ ମଧ୍ୟ ପାଉନାହାନ୍ତି। ସେ ଗ୍ୟାସ୍ ମଧ୍ୟ ପିଲାଙ୍କ ହାତରୁ ଛଡ଼େଇକି ନେଇଗଲା, ଆମକୁ ବେଶୀ କଷ୍ଟ ଲାଗୁଛି ଏତିକି ଯେ ଗ୍ୟାସ୍ଟା ଛଡ଼େଇକି ନେଇଗଲା, ପିଲା ମୋର ଖାଇବା ବଞ୍ଚିବେ କେମିତି? ଖରାଦିନ ଗୋଟେ ଦିନ ଯଦି ନ ଖାଇଲା ମଣିଷଟା ବଞ୍ଚିପାରୁନି। ଠିକ୍ ତ ଆମକୁ ବହୁତ ପ୍ରକାର କହିକିରି ପଠେଇଥିଲେ, ବାକି ତମର ସେଠି ଭଲ କାମ ହେବ, ଭଲ ଖାଇବାକୁ ମିଳିବ, ଭଲ ରହିବାକୁ ମିଳିବ, କିଛି ଅସୁବିଧା ନାହିଁ, ସେଠି ଯାଅ। ଆମେ 70,000-80,000 ପର୍ଯ୍ୟନ୍ତ ଯାଇ ଯାହାକୁ ମାଗିଲା ତାହା ଦେଇକି ଗଲୁ। ଆମେ ତ ମୂର୍ଖାଣ୍ଡିଆ ଲୋକ, ଆମେ କିଛି ଜାଣିନୁ ଆଜ୍ଞା, ସେଥିପାଇଁ ସେ ଯାହା କହିଲା ଆମେ ତାକୁ ମାନିକିରି ଗଲୁ। ଦୁବାଇରୁ ସମ୍ପର୍କୀୟଙ୍କୁ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ଶ୍ରମ ବିଭାଗକୁ ନିବେଦନ କରିବା ସହ ପରିବାର ଲୋକେ ପୁରୁଷୋତ୍ତମପୁରରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଗୁହାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏନେଇ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଆପଣ ଗୋଟିଏ ଅଞ୍ଚଳକୁ 19 ବର୍ଷ ପ୍ରତିନିଧିତ୍ୱ କରିବା ପରେ ଏ ଅଞ୍ଚଳର ଯୁବକ ଦୁବାଇରେ ନିଜ ମୁଣ୍ଡକୁ ବନ୍ଧା ପକାଇଛି। ତା ମା ଆପଣଙ୍କ ଘର ପାଖର ମୋର ମାଉସୀ ଆକୁଳ ନିବେଦନ କରୁଛି ମୋ ପୁଅକୁ ମୁକ୍ତି ଦିଆଯାଉ, ଆପଣଙ୍କୁ ଓଡ଼ିଶା ଜବାବ ମାଗୁଛି, ସେ ମା ଜବାବ ମାଗୁଛି। ଏବେ ନିଜ ପ୍ରିୟଜନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ପୁରୁଷୋତ୍ତମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। ଦେବଗଡ଼ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ବେଳେ ଅଭାବନୀୟ ଘଟଣା। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ଲାଗିଥିଲା ସିସିଟିଭି। ମୋଟ 127 ଜଣ ପରୀକ୍ଷା ଦେଉଥିଲେ, ହେଲେ ହଠାତ୍ 44 ଜଣ ଛାତ୍ର ଓ 24 ଜଣ ଛାତ୍ରୀ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଧରି ପରୀକ୍ଷା ହଲ୍ରୁ ବାହାରକୁ ଆସିଥିଲେ। ସେମାନେ ସିସିଟିଭି ବାହାରେ ପରୀକ୍ଷା ଦେବୁ ବୋଲି କହିବା ସହ କପି କରିବା ପାଇଁ ମଧ୍ୟ ଜିଦ୍ କରିଥିଲେ। ଏଥିପାଇଁ କିଛି ସମୟ ପରୀକ୍ଷାରେ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଜିଲ୍ଲାପାଳ ଏସ୍ପିଙ୍କୁ ସୂଚନା ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ଏହାସହ ସମ୍ବଲପୁରସ୍ଥିତ ଉପପରୀକ୍ଷା ନିୟନ୍ତ୍ରକ ଭୁବନେଶ୍ୱରସ୍ଥିତ ଅତିରିକ୍ତ ପରୀକ୍ଷା ନିୟନ୍ତ୍ରକଙ୍କୁ ସୂଚନା ଦେଇଥିଲେ। ଏହାପରେ କଲେଜରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଜି ଫିଜିକ୍ସ ପରୀକ୍ଷା ଥିଲା 11:20 ପିଲା ପାଟିତୁଣ୍ଡ କଲେ ଏବଂ କହିଲେ ଆମେ ସିସି କ୍ୟାମେରା ତଳେ ପରୀକ୍ଷା ଦେବୁନି, ଯଦି ବି ଦେବୁ କପି କରିବୁ। ମୁଁ ଇମିଡିଏଟ୍ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ଡେପୁଟି ସେକ୍ରେଟାରୀ ସମ୍ବଲପୁର ଜୋନ୍, କଲେକ୍ଟର, ଅନରେବୁଲ କଲେକ୍ଟର, ଏସ୍ପି, ଆଇଆଇସି ସମସ୍ତଙ୍କୁ ଇନଫର୍ମ କଲି, ଜିବି ପ୍ରେସିଡେଣ୍ଟଙ୍କୁ ବି ଇନଫର୍ମ କଲି। ଆମେ ତାଙ୍କ ଖାତା ଆଉ କୋଶ୍ଚେନ୍ ଅଲଗା ପଠାଇବୁ ଯେଉଁ ପିଲାମାନେ ବାହାରକୁ ଆସିଥିଲେ, ଆଉ ଇମେଲରେ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍କୁ ଜଣାଇବୁ। ମାଟ୍ରିକ୍ ପରୀକ୍ଷାରେ ସଂସ୍କାର, ଏଣିକି ସର୍ଟ କୋଶ୍ଚିନ୍ ପାଇଁ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ମାଟ୍ରିକ୍ ପ୍ରଶ୍ନପତ୍ରରୁ ହଟିବ ମଲ୍ଟିପୁଲ ପ୍ରଶ୍ନ, ଉତ୍ତରରେ ଗୋଲ ବୁଲାଇବା ବଦଳରେ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ ଓ ଏମ୍ଆର୍ ବଦଳରେ ଉତ୍ତର ଖାତା ଦିଆଯିବ। 2020 ଶିକ୍ଷା ବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ବୋର୍ଡ ଅଧ୍ୟକ୍ଷା କହିଛନ୍ତି। 50 ନମ୍ବରର ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର ଦେବେ ଛାତ୍ରଛାତ୍ରୀ, ଯାହାକୁ ନେଇ ଏବେ ଏବର୍ଷଠାରୁ ସିଲାବସ୍ ମଧ୍ୟ ପରିବର୍ତ୍ତନ ହୋଇପାରେ। ସମ୍ପୂର୍ଣ୍ଣ ବହି ବା ସିଲାବସ୍ ନ ବଦଳିଲେ ବି କିଛି ବିଷୟରେ ପରିବର୍ତ୍ତନ ଅଣାଯିବ। ଦଶମ ଶ୍ରେଣୀ ପରୀକ୍ଷାକୁ ନଜରରେ ରଖି ଚଳିତ ବର୍ଷ ନବମ ଶ୍ରେଣୀରେ ସମାନ ପ୍ରଶ୍ନପତ୍ର ରହିଛି। ସେପଟେ ଓଏମ୍ଆର୍ ବ୍ୟବସ୍ଥା ହଟିବା କଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। 2020 ମସିହାରେ ମାଟ୍ରିକ୍ ପରୀକ୍ଷା ଦେବେ ସେମାନଙ୍କ ପାଇଁ ଓଏମ୍ଆର୍ ପୁରାପୁରି ଭାବରେ ଉଠାଇ ଦିଆଯାଇଛି। ସେମାନେ ସେଇ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ 50 ମାର୍କର ଉତ୍ତର ଦେବେ, କିନ୍ତୁ ସେଇ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ଟା ଆଉ ସେଇ ଯେଉଁ ମଲ୍ଟିପୁଲ୍ ଚଏସ୍ ପ୍ୟାଟର୍ନରେ ନ ହୋଇ ବିଭିନ୍ନ ପ୍ରକାରର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ରହିବ। ଏଥର ନବମ ଶ୍ରେଣୀରେ ଯେହେତୁ ପିଲାମାନେ ଏଇଟା ପ୍ରାକ୍ଟିସ୍ କରିସାରିଲେଣି, ତେଣୁ ଆମେ ଭାବୁଛୁ ଯେତେବେଳେ ଦଶମ ଶ୍ରେଣୀରେ ସେମାନେ ପରୀକ୍ଷା ଦେବେ ଆର ବର୍ଷ, ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯିବେ। ଜଣେ ପିଲା କିଛି ନ ଜାଣିଥିଲେ ବି, କିଛି ନ ପଢ଼ିଥିଲେ ବି,
ସେ ପାସ୍ କରିଯିବାର ବହୁତ ସମ୍ଭାବନା ରହୁଥିଲା। ତ ଏଥିପାଇଁ ଆମେ ପ୍ରତିବାଦ କରିଥିଲୁ ଯେ ଏସବୁ ଜିନିଷ ଠିକ୍ ନାହିଁ, ଏହାଦ୍ୱାରା କ'ଣ ହେଉଛି ଧୁଆମୂଳା ଅଧୁଆମୂଳା ସମାନ ହୋଇଯାଉଛନ୍ତି। ଆମର ଯେଉଁମାନେ ପିଲାମାନେ ପ୍ରକୃତରେ ପରିଶ୍ରମ କରି କିଛି ନଲେଜ୍ ଗେନ୍ କରିଛନ୍ତି ଆଉ ସେମାନଙ୍କ ଉପରେ ତା'ର ଗୋଟେ ଖରାପ ପ୍ରଭାବ ଆସୁଛି, ତାଙ୍କର ସାଇକୋଲୋଜି କି ଏଇଟା ବହୁତ କଷ୍ଟ ଦେଉଛି ଯେ ଆମେ ଏତେ ପରିଶ୍ରମ କରି ଯାହା କରି ପାରୁଛୁ ଯାହା ବି କରୁଛୁ ଯେ ପରିଶ୍ରମ ନ କରିକି ମଧ୍ୟ ସେଇ ସମାନ କଥା ହୋଇଯାଉଛି। ପୁଣି ଝୁଲିଲା 783 ପରୀକ୍ଷାର୍ଥୀଙ୍କ ଭାଗ୍ୟ, ବୈଠକରେ ବାହାରି ପାରିଲାନି ନିର୍ଯାସ। ପରୀକ୍ଷା ପରିଚାଳନା କମିଟି ସଦସ୍ୟଙ୍କ ଭିନ୍ନ ଭିନ୍ନ ମତକୁ ନେଇ ସଠିକ୍ ନିଷ୍ପତ୍ତି ହୋଇପାରିଲା ନାହିଁ, ଯାହାକୁ ନେଇ ପୁଣି ଖୁବ୍ ଶୀଘ୍ର ବୋର୍ଡ ପରୀକ୍ଷା ପରିଚାଳନା କମିଟି ବୈଠକ ଡକାଯାଇ ଏହାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। ତେବେ ଖାତା ଦେଖା ପୂର୍ବରୁ ଏହି ନିଷ୍ପତ୍ତି ନିଆଯିବାକୁ ବୋର୍ଡ ସ୍ଥିର କରିଛି। 25 ପୂର୍ବରୁ 783 ପରୀକ୍ଷାର୍ଥୀଙ୍କ ଭାଗ୍ୟ ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି। ଆସନ୍ତା 25 ଆରମ୍ଭ ହେବ ଖାତା ଦେଖା। ଆଜି ପରୀକ୍ଷା ପରିଚାଳନା କମିଟିର 6 ସଦସ୍ୟ ବୈଠକ ବସିଥିବା ବେଳେ ମାଟ୍ରିକ୍ ପରୀକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ବିଷୟ ଉପରେ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି। ପରୀକ୍ଷା ରିଲେଟେଡ୍ ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ 108 ଯେଉଁ MRE ହେଇଛି ସେ ବିଷୟରେ ଆମର ଫାଇନାଲ କିଛି ହେଇନି, ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ୍ ହେବ ବୋଲି ସେମାନେ କମିଟି ମେମ୍ବର୍ସମାନେ ଆଲୋଚନା କଲେ, ତା ଉପରେ ସେମାନେ ରଖିଲେ ପରବର୍ତ୍ତୀ ଆଉ ଗୋଟେ ମିଟିଂରେ ଫର୍ଦର ଡିସିସନ୍ ନେବେ ବୋଲି ଆଉ। ସ୍ୱାଗତ। ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପ୍ରଥମେ ଆସିକା କାଳଷଣ୍ଡପୁର ଖେଳ ପଡ଼ିଆ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ଏହାପରେ ସହରରେ ଥିବା ମହୋତ୍ସବ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ନିଶ୍ଚୟ ରାଜ୍ୟରେ ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପରିବର୍ତ୍ତନର ସ୍ୱର ସ୍ପଷ୍ଟ ଶୁଣାଗଲାଣି। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ପାଇଁ ଆଉ ରାଜ୍ୟରେ ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କ ପାଇଁ ପ୍ରବଳ ଜନ ସମର୍ଥନ ହେବ। ଉଭୟ ସଂଖ୍ୟାଧିକ ଲୋକସଭା ସଂଖ୍ୟାଧିକ ବିଧାନସଭା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ। ଗଞ୍ଜାମ ଜିଲ୍ଲାର ଆସ୍କା ଏବଂ ପୁରୁଷୋତ୍ତମପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ସାଧାରଣ ସଭାକୁ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ପାକିସ୍ତାନର କିଛି ଚାଟୁକାର ଏୟାର ଷ୍ଟ୍ରାଇକ୍ର ପ୍ରମାଣ ମାଗୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୂର୍ବରୁ ଆସ୍କା ମହୋତ୍ସବ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ 2,00,000 ପରିବାରରେ ପ୍ରଧାନ ଉଜ୍ଜ୍ୱଳା LPG ଗ୍ୟାସ ଥିଲା 2,00,000 ପରିବାରରେ। ଆଜି ସେଟା ବଢ଼ିକି ସେ ଗ୍ୟାସ ସଂଖ୍ୟା ସିଲିଣ୍ଡର ସଂଖ୍ୟା ବଢ଼ିକି 75,00,000 ପରିବାରକୁ ପହଞ୍ଚାଇ, ତା ଭିତରେ 40,00,000 ପରିବାର ମାଗଣାରେ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଉଜ୍ଜ୍ୱଳା ଗ୍ୟାସ ପାଇଛି। ସେହିପରି ନୟାଗଡ଼ ରଣପୁର ବିଧାନସଭା ମଣ୍ଡଳୀରେ ଅନୁଷ୍ଠିତ ଦଳର ବିଜୟ ସଂକଳ୍ପ ସମାବେଶ ଓ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ଡିମିସର ଖେଳ ପଡ଼ିଆରେ ଆୟୋଜିତ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ରଣପୁର ନିର୍ବାଚନ ମଣ୍ଡଳୀରେ ବିଜେପିକୁ ବିପୁଳ ମାତ୍ରାରେ ଭୋଟ୍ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ବିଜେପିର ହାତମୁଠା ଟାଣ କରିବା ଲାଗି ସେ ଆହ୍ୱାନ କରିଛନ୍ତି। ଦେଖନ୍ତୁ, ରଣପୁରରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ଦୃଢ଼ କରି ଚାଲିଛି, କ୍ରମାଗତ ଭାବରେ ତାର ଜନ ସମର୍ଥନ ବଢ଼ି ଚାଲିଛି। ଏ ମୋର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଏଥିପାଇଁ ମୁଁ ଶ୍ରେୟ ଦେଉଛି, ସେମାନେ ଅହରହ ଦଳ କାର୍ଯ୍ୟ କରୁଛନ୍ତି ଏବଂ ସେଥିପାଇଁ ଆମେ ତାର ଫଳ ପାଇଛୁ। ଯେଉଁ ଭଳିଆ ଭାବେ ବିଜୟ ସଂକଳ୍ପ ସମାବେଶରେ ଲୋକମାନଙ୍କର ସମାଗମ ହେଉଛି, ଓଡ଼ିଶା ଯେଉଁଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛି, ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛି, ଆମର ପୁରା ବିଶ୍ୱାସ ଏଥର ସମସ୍ତ ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ଏକ ସ୍ପଷ୍ଟ ବହୁମତର ସରକାର ବି ହେବ। ପରିତ୍ୟକ୍ତ ହେବାରେ ଲାଗିଛି ନବରଙ୍ଗପୁର ଉମରକୋଟର ଭାସ୍କେଲ ଡ୍ୟାମ୍। ପାଣି ରହୁନଥିବାରୁ କେନାଲ ରହିଛି ଅବ୍ୟବହୃତ, ତେଣୁ କେବଳ ଚାଷୀ ହିଁ କୃଷି ଜଳ ପାଇପାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଡ୍ୟାମ୍ ଭିତରେ ଜବରଦଖଲ କରିଛନ୍ତି ଅନେକ ଗ୍ରାମବାସୀ। ଜଳସେଚନ
लागि निर्मित होइथिला टा हेले ना हेउछि पुनरुद्धार ना केनाल रो हेउछि मरामति ए हेउछि नवरंगपुर उमरकोट ब्लॉक रो भास्केल डैम 300 हेक्टर जलधारण क्षमता विशिष्ट डैम उपरे निर्भर करुछंती 80 ग्रामर चासी डाहण केनाल जरिया रे 2900 हेक्टर ओ बामो केनाल जरिया रे 1634 हेक्टर जमी हेउथिला जलसेचित हेले पुनरुद्धार न हेबारु केनाल पड़ी सुखिला जल भंडार रे दिनकु दिन जलधारण क्षमता कमिबारे लागिछि आखि बुझिछि जलसेचन विभाग सेपटे ड्याम भितरे अनेक ग्रामवासी जबरदखल करिबा सह जलसेचन करिबारु जलधारण क्षमता ह्रास पाइछि बोली अभिजोग होइछि पंक द्वारा पोती हो जाऊँ तार उपर मुंडे लोक चाष कर प्लांटेसन करवा तार बाउंड्री चिन्हट करज अंडर को आने बोल सरकार ये कौन मत सहमति होना रिपेयर गत वर्ष अल्प टे कौन करदे जो ना से मटि पकईदे बास कम निपटेदे कौन प्रकार चाष कर देवा कथा ना आनाल दुपक्ष जो अच्छी रईट कैनाल लेफ्ट कैनाल यार मरामती प्रपर भाव नहीं ना द्वारा नहीं कि तल मुंडर चाषी पाई पार ना चलित बर्ष ड्याम पानी नथिबारु रबी रे पानी छोड़ा जाई पारिबनी बोली निष्पत्ति करबा को बाध्य होईछि पानी पंचायत सेति पई जबरदखल न हटिबा जाय ड्याम रे पानी रहिबो नाही बोली कहिसंती सेपटे ड्याम रो पुनरुद्धार करा जइबो बोली कहिसंती उपजिल्लापाल बारंबार दु तीन वर्ष पूर्व आम बारंबार नोटिस दिया होची डाकवाज जंत्र साहाज्य भी सूचाई दि जाऊँगी अथच से माने जबरदस्ती करुछंती ए जो मत्स्यचाषजीवी वाला माने अच्छा से माने किछि मिसचिप करुछंती से भितरे रहिके अभियोग आसला परे तहसीलदार को पठेथिली तहसीलदार आरे सुपरत जाइथिली से माने इन्क्वायरी करथिले इन्क्वायरी कला परे जणा पडला जे सिमिति हेछि सेति परे ତାଙ୍କ ଭିତରେ ମିଟିଂ କରାଯାଇଥିଲା ମିଟିଂ ନିଷ୍ପତ୍ତି ନିଆହେଲା ଯେ ସେମାନେ ପରବର୍ତ୍ତୀ ସମୟରେ ସେମାନେ ଭିତରେ ଚାଷ କରିବେନି କି ଭିତରେ ପଶିବେନି ଏବଂ କନ୍ସର୍ଣ୍ଣ ଡିପାର୍ଟମେଣ୍ଟ ବାଲା ତାଙ୍କ ରିନୋଭେସନ୍ କାମ ସେମାନେ କଣ୍ଟିନ୍ୟୁ କରିବେ ନବରଙ୍ଗପୁର ଜିଲ୍ଲାର ଏକମାତ୍ର ମଧ୍ୟମ ଜଳସେଚନ ପ୍ରକଳ୍ପ ହେଉଛି ଏହି ଭାସ୍କାଲ ଡ୍ୟାମ୍ ଏହାକୁ 60 ବର୍ଷ ବିତିଗଲାଣି କିନ୍ତୁ ଏବେ ବି ଚାଷୀ ପାଉନାହାନ୍ତି ପାଣି ଏପଟେ ସରକାରଙ୍କ ଦୃଷ୍ଟି ଆଡ଼ୁଆଳରେ ରହିଯାଇଛି ଏହି ଭାସ୍କାଲ ଡ୍ୟାମ୍ ତେବେ କେବେ ଚାଷୀଙ୍କୁ ପାଣି ମିଳିବ ଓ ଏହି ଭାସ୍କାଲ ଡ୍ୟାମ୍ର କେବେ ପୁନରୁଦ୍ଧାର ହେବ ତାହାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା ନବରଙ୍ଗପୁରରୁ ହୃଷିକେଶ ମିଶ୍ର News18 ଓଡ଼ିଆ ଖୋର୍ଦ୍ଧା ବେଗୁନିଆ ବ୍ଲକ ହୀରାପୁର ପଞ୍ଚାୟତର ଗ୍ରାମ ସେବକ ଓ ଗ୍ରାମରକ୍ଷୀ ବିଭିନ୍ନ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ ହୋଇଛି ଏନେଇ ସରପଞ୍ଚ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଗ୍ରାମସେବକ ପ୍ରଫୁଲ୍ଲ କୁମାର ବାରିକ ଗ୍ରାମରକ୍ଷୀ ରଞ୍ଜନ କୁମାର ବେହେରା ବିଭିନ୍ନ ସରକାରୀ ଯୋଜନାରେ ଟଙ୍କା ହଡପ କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ ଆମେ ଆସିଛୁ ଜିଲ୍ଲାପାଳ ପାଖକୁ କେମିତି ତଦନ୍ତ କରାଯାଉ ସେ VLW ଆଉ ନାଇଟ୍ ୱାଚ୍ ସେ ଦୁଇ ଜଣ ଯାକ କେମିତି ବାହାର କରାଯିବେ ଆଉ ପ୍ରଫୁଲ୍ଲ କୁମାର ବାରିକ ଆଉ ରଞ୍ଜନ କୁମାର ବେହେରା ସେ ବହୁତ ଲାଞ୍ଚ ଖାଇଛନ୍ତି ବିନା ଭୂମିରେ ଗାର ପଡ଼ିନି ଘର କିଛି ହେଇନି ବିଲ୍ କରିଛନ୍ତି ତାପରେ ଘର ଛାତ ପଡ଼ିନି ଫୁଲ୍ ବିଲ୍ ବି କରିଛନ୍ତି ଲୋକଙ୍କର ବିଭିନ୍ନ ପ୍ରକାର ପଞ୍ଚାୟତର ଗରିବ ନିରୀହ ଲୋକଙ୍କଟାକୁ ପୁରା ଶୋଷି ସାରିଲାଣି ଆଉ ଅଛନ୍ତି ଆମର ବି ଭାଇମାନେ ଆସିଛନ୍ତି NRS ପେମେଣ୍ଟ ତାଙ୍କର 15,000 ଟଙ୍କା ଯେଉଁ ଆସିବା କଥା ତାଙ୍କ ଆକାଉଣ୍ଟରେ ନ ଯାଇକି ଅଲଗା ଆକାଉଣ୍ଟରେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ଲସ୍ ହେଉଛି ନାଇଟ୍ ୱାଚର୍ ସବୁ ତାକୁ କଲେକ୍ସନ୍ କରି ସେ ପଇସା ପତ୍ର ବି ସବୁ ନେଇଯାଇଛନ୍ତି ଏ ଲୋକମାନଙ୍କର ଆସିଛନ୍ତି ବି ସେଥିରେ ତାଙ୍କ ଆକାଉଣ୍ଟକୁ ବେନିଫିସିଆରୀ ଆକାଉଣ୍ଟକୁ ପଇସା ଯାଇନି ମୋର NRS ପଇସା ପ୍ରଫୁଲ୍ଲ ବାରିକ ନାଇଟ୍ ୱାଚ୍ ରଞ୍ଜନ ବେହେରା ଏମାନେ ପଇସା ସବୁଯାକ ମୋର ଅନ୍ୟ ଆକାଉଣ୍ଟକୁ ପଠାଇକି ସେମାନେ ଉଠାଇ ନେଇଯାଇଛନ୍ତି ମୋର ଯଦି ପଇସାଟା ଠିକ୍ସେ ମୁଁ ନ ପାଇଲି ମୁଁ ଆଜ୍ଞା BDO ଅଫିସରେ ଯାଇକି ଅନୁସରଣ କରିବି ଟ୍ରେନ୍ ଧକ୍କାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରଗୁଡ଼ା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ମୃତ ଛାତ୍ର ନାରଙ୍ଗପୁର ଗାଁର ଧର୍ମେନ୍ଦ୍ର ସାହୁଙ୍କ ପୁଅ ଅନିଶ କୁମାର ଆଦର୍ଶ ବିଦ୍ୟାଳୟ ନିକଟ ଦେଇ ଯାଇଛି ଟ୍ରେନ୍ ଲାଇନ୍ ଆଜି ସ୍କୁଲ୍ ଛୁଟି ହେବା ପରେ ଅନିଶ ବରଗୁଡ଼ାସ୍ଥିତ ଘରକୁ ଫେରୁଥିଲେ ଏହି ସମୟରେ ପୁରୀ ବଡ଼ବିଲ୍ ଟ୍ରେନ୍ ତାଙ୍କ ଉପରେ ମାଡ଼ି ଯାଇଥିଲା ଖବର ପାଇ ରେଳବାଇ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଛାତ୍ରଙ୍କର ମୃତ୍ୟୁକୁ ନେଇ କିଛି ସମୟ ଧରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା